କ'ଣ ଆପଣମାନେ ଜାଣନ୍ତି କି, ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ କ'ଣ? ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶାର 10ଟି ସବୁଠୁ ବଡ଼ ଜିଲ୍ଲା ବିଷୟରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣ କମେଣ୍ଟରେ ଆପଣମାନେ ରହୁଥିବା ଜିଲ୍ଲାର ନାମ ଲେଖନ୍ତୁ। ନମ୍ବର 10। ନମ୍ବର 10ରେ ଆସେ ବଲାଙ୍ଗୀର ଜିଲ୍ଲା। ଏହା ଓଡ଼ିଶାର ଦଶମ ବୃହତ୍ତମ ଜିଲ୍ଲା। ଏହି ଜିଲ୍ଲାର ସମୁଦାୟ କ୍ଷେତ୍ରଫଳ ହେଉଛି 6575 ବର୍ଗ କିଲୋମିଟର। Number 9। Number 9ରେ ଆସେ ସମ୍ବଲପୁର ଜିଲ୍ଲା। ଏହା ଓଡ଼ିଶାର ନବମ ବୃହତ୍ତମ ଜିଲ୍ଲା। ଏହି ଜିଲ୍ଲାର ସମଗ୍ର କ୍ଷେତ୍ରଫଳ ହେଉଛି 6702 ବର୍ଗ କିଲୋମିଟର। Number 8। Number 8ରେ ଆସେ ରାୟଗଡ଼ ଜିଲ୍ଲା। ଏହା ଓଡ଼ିଶାର ଅଷ୍ଟମ ବୃହତ୍ତମ ଜିଲ୍ଲା। ଏହି ଜିଲ୍ଲାର ସମୁଦାୟ କ୍ଷେତ୍ରଫଳ ହେଉଛି 7073 ବର୍ଗ କିଲୋମିଟର। Number 7। Number 7ରେ ଆସେ କଳାହାଣ୍ଡି ଜିଲ୍ଲା। ଏହି ଜିଲ୍ଲା ଓଡ଼ିଶାର ସପ୍ତମ ବୃହତ୍ତମ ଜିଲ୍ଲା ଅଟେ। ଏହି ଜିଲ୍ଲାର ସମଗ୍ର କ୍ଷେତ୍ରଫଳ ହେଉଛି 7920 ବର୍ଗ କିଲୋମିଟର। Number 6। Number 6ରେ ଆସେ କନ୍ଧମାଳ ଜିଲ୍ଲା। ଏହି ଜିଲ୍ଲା ଓଡ଼ିଶାର ଷଷ୍ଠ ବୃହତ୍ତମ ଜିଲ୍ଲା। ଏହି ଜିଲ୍ଲାର ସମୁଦାୟ କ୍ଷେତ୍ରଫଳ ହେଉଛି 8021 ବର୍ଗ କିଲୋମିଟର। ନମ୍ବର 5। 5 ନମ୍ବରରେ ଆସେ ଗଞ୍ଜାମ ଜିଲ୍ଲା। ଏହି ଜିଲ୍ଲା ଓଡ଼ିଶାର ପଞ୍ଚମ ବୃହତ୍ତମ ଜିଲ୍ଲା। ଏହି ଜିଲ୍ଲାର ସମୁଦାୟ କ୍ଷେତ୍ରଫଳ ହେଉଛି 8070 ବର୍ଗ କିଲୋମିଟର। ନମ୍ବର 4। 4 ନମ୍ବରରେ ଆସେ କେନ୍ଦୁଝର ଜିଲ୍ଲା। ଏହା ଓଡ଼ିଶାର ଚତୁର୍ଥ ବୃହତ୍ତମ ଜିଲ୍ଲା। ଏହି ଜିଲ୍ଲାର ସମୁଦାୟ କ୍ଷେତ୍ରଫଳ ହେଉଛି 8240 ବର୍ଗ କିଲୋମିଟର। ନମ୍ବର 3। ତୃତୀୟ ନମ୍ବରରେ ଆସେ କୋରାପୁଟ ଜିଲ୍ଲା। ଏହି ଜିଲ୍ଲା ଓଡ଼ିଶାର ତୃତୀୟ ବୃହତ୍ତମ ଜିଲ୍ଲା ଅଟେ। ଏହି ଜିଲ୍ଲାର ସମୁଦାୟ କ୍ଷେତ୍ରଫଳ ହେଉଛି 8371 ବର୍ଗ କିଲୋମିଟର। ନମ୍ବର 2। ଦ୍ୱିତୀୟ ନମ୍ବରରେ ଆସେ ସୁନ୍ଦରଗଡ଼ ଜିଲ୍ଲା। ଏହି ଜିଲ୍ଲା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜିଲ୍ଲା ଅଟେ। ଏହି ଜିଲ୍ଲାର ସମୁଦାୟ କ୍ଷେତ୍ରଫଳ ହେଉଛି 9712 ବର୍ଗ କିଲୋମିଟର। ନମ୍ବର 1। ପ୍ରଥମ ନମ୍ବରରେ ଆସେ ମୟୂରଭଞ୍ଜ ଜିଲ୍ଲା। ଏହି ଜିଲ୍ଲା ଓଡ଼ିଶାର ସବୁଠାରୁ ବୃହତ୍ତମ ଜିଲ୍ଲା ଅଟେ। ଏହି ଜିଲ୍ଲାର ସମୁଦାୟ କ୍ଷେତ୍ରଫଳ ହେଉଛି 10,418 ବର୍ଗ କିଲୋମିଟର। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।